ଅଶୋକ ନେଇକି ମଣିପୁର ରାଜ୍ୟରେ ଚାଲିଲା। ମଣିପୁର ରାଜ୍ୟରେ ବକ୍ରବାହନ ହେଇକି ଅଶୋକ ନେଇକି ବାନ୍ଧି ରଖିଛି। ଏତେ ବାପାଙ୍କର ଭେଟ ହବ, ଭେଟ ହେଲା ଦେବତାର ଭାବରେ ଲକ୍ଷ୍ୟ କରନ୍ତୁ। ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଅଶ୍ୱ ସାମ୍ପକର୍ଣ୍ଣ ଅଶ୍ୱଟି ପାଇଛନ୍ତି କିଏ ଅର୍ଜୁନ, ସେ କହିଛନ୍ତି ଯେ କାହିଁକି ପିତା ପୁତ୍ର ଯୁଦ୍ଧଟା ହେବ କାହିଁକି। ଭାଇ ମୋର କହିଲେ ମହାଭାରତ ପ୍ରଥମେ ହେଲେ ମୁଁ ଅର୍ଜୁନ ନେଇଛି ମାନେ ମୋଟା ଆଣିବି, ତମେ ନେଇଛ ବବ୍ରୁ ଭାନ ତମେ ଆଣିବ, ତେଣୁ କରି ଅଶ୍ୱଟା ହେଉଛି ମୋହର ସାମ୍ପକର୍ଣ୍ଣ ଅଶ୍ୱ ଅର୍ଜୁନଙ୍କର, ତେଣୁ କରି କାହିଁକି ପିତା ପୁତ୍ର ଯୁଦ୍ଧଟା ହେବ, ଉଦ୍ଦେଶ୍ୟ ରହିଲା କେଉଁ ଜାଗା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଅର୍ଜୁନ ପାତାଳପୁରରେ ନାଗବାଣୀ ସହିତ ଅମଳ କରି ପଳେଇ ଆସନ୍ତି, ମଣିପୁରରେ ପ୍ରବେଶ ହେଲେ, ମଣିପୁର ପ୍ରବେଶ ହେଇନଥିଲା, ତା ପୂର୍ବରୁ ଥିଲା କାମାକ୍ଷୀ ଦେବୀ ନିକଟରେ ପହଞ୍ଚିଲେ, ସେ କାମାକ୍ଷୀ ଦେବୀ ନିକଟ ଦର୍ଶନ କରିବାକୁ ଯାଇଥିଲେ। କିନ୍ତୁ ହେଲେ ଅର୍ଜୁନ ସେ ଯେଉଁ କାମାକ୍ଷୀ ନଦୀ ପଡ଼ିଲା ସେଠି ପାର ହେବା ପାଇଁ ନାଉରି ନଥିଲେ, ତେଣୁ କରି ଚିତ୍ରଙ୍ଗଦା ସେ କହିଲେ ସୁନ୍ଦର ପୁରୁଷ ମୁଁ ତାକୁ ପାର କରି ନେଇ ଆସିଲି, ଏ ସୁନ୍ଦର ପୁରୁଷକୁ ମୁଁ ପତି ରୂପେ ପାଆନ୍ତି କି। କହି ଆଜ୍ଞା ପାର କରିଛନ୍ତି, ତାପରେ ମଣିପୁର ପ୍ରବେଶ ହୋଇଛନ୍ତି ଅର୍ଜୁନ। ଯଦି ଅର୍ଜୁନ ପ୍ରବେଶ ଏଠି ଆରମ୍ଭ ହେଉଛି ସାର, ଶୁଣନ୍ତୁ ପଣ୍ଡିତ ଯେମିତି ଭୀଷ୍ମକୁ ଅର୍ଜୁନ ଶରରେ ସଜ୍ଜା କରିଥିଲେ ସେଥିପାଇଁ କହିଲେ ତୋ ପୁତ୍ର ହସ୍ତରେ ତୁ ମରିବୁ, ତେଣୁ କରି ବିବାହ କଥାଟା ହେଲା। ସେ ରତି କନ୍ଦର୍ପକୁ ମାଗିଥିଲେ କିଏ ଚିତ୍ରଙ୍ଗଦା, ଯେ ପ୍ରଭୁ ସେ ରାଜି ହଉନି ଅର୍ଜୁନକୁ କିପରି ମୋହିତ କଲେ ପତି ରୂପେ ପାଇବି, ତେଣୁ କରି ଅର୍ଜୁନ ସହିତ ବିବାହ ହବ। ଅର୍ଜୁନ ସହିତ ସେ ଚିତ୍ର
ଅର୍ଜୁନ କହିଲେ ଯଦି ହେଲା ବିବାହ ହେଲେ କାହିଁକି ଓହୋ ସଖା କୃଷ୍ଣ କହିଲେ ଚଳିବ ବିବାହରେ କିଛି ଦୁଃଖ ନାହିଁ କିନ୍ତୁ ଚିତ୍ରଙ୍ଗଦା କହୁଛନ୍ତି ଯେ ବାତ୍ସଲ୍ୟ ରାତିରେ ମୁଁ ଜଣେ ନାରୀ ପୁରୁଷକୁ ଭେଟିବାକୁ ଯାଏ ଏ ବାକ୍ୟ ଦିଅ ଅର୍ଜୁନ ସତ୍ୟ କଲେ ବାତ୍ସଲ୍ୟ ରାତି ଦିନ ମୁଁ ତୁମକୁ ଛାଡ଼ିଦେବି ସେଇଦିନ ଯାଇ ଗଙ୍ଗା ରତି ଗନ୍ଧର୍ଭ ବାଧିଛନ୍ତି କିନ୍ତୁ ସାମ୍ବକର୍ଣ୍ଣ ଅଶ୍ରଦ୍ଧା ପତ୍ରିକା ଲେଖିଛନ୍ତି
ଦିବ୍ୟରାଜ ସନ୍ତାନ ଲଜ୍ଜା ନାହିଁ ମୁଖେ ତୋର ପେଟ ପିଛୁଆ ଚାରାଜା ସନ୍ତାନ ପ୍ରଭୁ ତୋରେ ଯଦି ଅର୍ଜୁନର ପୁତ୍ର ମାଟା ତୋର କାହିଁ ବାତ୍ସଲ୍ୟ ରାତିରେ ପର ପୁରୁଷ ଭେଟିଲେ କଥା କହୁ ଅଲାଦୁକ ଆରେ ଅଲାଦ ବନ୍ଦୀ କରିବାକୁ ସାହସ ହେଲା ମୋର ସୈନ୍ୟ ସାମନ୍ତ ଯେତେ ପଠାଇଛି ସବୁ ବଧ କରି ପଠାଇ ଦେଇଛି ମୋହର ନିକଟେ ଛାଇବିନି ତତେ ବାରି କରିତେ ଆଟି ମୋ ଆଗୁନ ଯିବୁ ଏଇଠୁ Thank you.
ଆଜ୍ଞା ଅର୍ଜୁନ ମୋର ମୋର ଅଶ୍ୱଟା ଛାଡ଼ିଛି କିନ୍ତୁ ବାନ୍ଧିଛି କିଏ ବବ୍ରୁବାହ କିନ୍ତୁ ଚାହୁଁଛି ମୋ ଅଶ୍ୱକୁ କାହିଁକି ବାନ୍ଧିଲା ହଉ ତାହା ଛାଡ଼ି ଦିଅ କିନ୍ତୁ ମୁଁ କହୁଛି ଯେ ତୋ ମା ବିଟ କି କାହିଁକି ଯେତେବେଳେ ମୋତେ ବିବାହ ହେଲା ବିବାହ କାଳରେ ସ୍ୱଚ୍ଛ ରାତିରେ ପରପୁରୁଷ ରହିଲା ବିଟ ବିପୁରୁଷ ନା ତେଣୁ କରି ମୋ ଅଶ୍ୱକୁ ବାନ୍ଧିଛୁ ଆରେ ମୋର କେତେ ସୈନ୍ୟକୁ ମାରିଛୁ ଆରେ କର୍ଣ୍ଣର ପୁତ୍ର ଗୋଟିଏ ବୋଲି ଥିଲା ବେଶ କେତୁ ତୁ ତାକୁ ବି ନିଧନ କରିଛୁ ନା ଛାଡ଼ିବିନି ରହରେ ରହରେ ପାଜି ରହରେ ପାଜିରେ ଆଜି ରହରେ ଛାଡ଼ିଲେ ଆଜି ମୁଣ୍ଡକୁ କାଟି ଦେବି ସୁହାଇ ଉଭୟ କଟା କଟି ମୁଁ ମାରିବି ସର ସେ ମାରିବେ ସର ବାପ ମୁଣ୍ଡ କଟିବ ପୁଅ ମୁଣ୍ଡ କଟିବ ତେଣୁ କରି ସେ ନାଗ ରାଜାର ସେନାପତି ଜନକ ସେ ଅର୍ଜୁନର ମୁଣ୍ଡକୁ ନେଇ ପଳାଉଥିବ ପାତାଳପୁରକୁ ଭଗବାନ କୃଷ୍ଣ ଜାଣିପାରିଲେ ଜାଣିପାରିବା ଦ୍ୱାରା ସୁଦର୍ଶନ ଚକ୍ରକୁ ପଠାଇ ଦେଇ ତାକୁ ଛକି ରଖିଲେ ସେଠାରେ ମୁକ୍ତି କରି ଆଣିଲେ ଅର୍ଜୁନକୁ ଶୁଣନ୍ତୁ ବିଦୁଷ ପିତା
বেশিও গতি করিলে সরপুরে সয়ে সে শির দেলে আজ্ঞায় ঠারু গায়ক ভোলে কিপরি বঞ্চিবে ভূত আউ বুদ্ধি কর তাহা গতিবারে কি ভাই ଆଜ୍ଞା ଦ୍ୱାରା ଅର୍ଥ ଏ ବାବୁ ଆପଣ ଅଟୋ ଆଟୋ ଟିକେ ଯାଅ ହେ ସାରେ ଗାଇଲେ କ'ଣ ହେବ ସାରେ ସବୁ ଟିକେ ପ୍ରଫଟ ହେବ।